ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ୱେଲକମ୍ ଟୁ ଷ୍ଟଡି ହେଲ୍ପ ଟୁ ୟୁ। ଆପଣଙ୍କୁ ଷ୍ଟଡି ହେଲ୍ପ ଟୁ ୟୁ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ମହେଶ। ତ ଦେଖି ନିଅନ୍ତୁ, ଏବେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର, ଯାହାକି ଆପଣଙ୍କର ଚାପ୍ଟର ଟୁ ଯାହା ରହିଥିଲା ବା ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ସମ୍ପର୍କରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ଅପଲୋଡ଼ କରିସାରିଛି ପାର୍ଟ ୱାନ୍ ହିସାବରେ। ଆପଣ ପାର୍ଟ ୱାନ୍ଟି ଯଦି ଦେଖିନାହାନ୍ତି ଲାଇଫ୍ ତାହାର ଭିଡ଼ିଓଟି ଯଦି ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ ଆପଣମାନେ। ତ ଆମେ ପାର୍ଟ ଟୁ ଏବେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ପ୍ରଥମ ପ୍ରଶ୍ନ କ'ଣ ଆପଣମାନଙ୍କ ପାଇଁ ରହିଲା, କେଉଁଠି ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ସମ୍ପାଦିତ ହୋଇଥାଏ, ପ୍ରଥମ ପ୍ରଶ୍ନ। ଏହାର ରାଇଟ୍ ଆନ୍ସର୍ ହୋଇଯାଉଛି କୋଷ ଜୀବକରେ ଆପଣଙ୍କର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, ନେକ୍ସଟ କୋଶ୍ଚିନ୍ଟି ରହିଛି, ସର୍ଟ କୋଶ୍ଚିନ୍ଟି, ମାଇଟ୍ରୋକଣ୍ଡ୍ରିଆ ଅଙ୍ଗିକା କେତେ ସ୍ତରୀୟ ଝିଲି ଦ୍ୱାରା ଆବୃତ। ମାଇଟ୍ରୋକଣ୍ଡ୍ରିଆ ଯେଉଁ ଅଙ୍ଗିକା ରହିଲା ମାଇଟ୍ରୋକଣ୍ଡ୍ରିଆ, ତାହା କେତେ ସ୍ତରୀୟ ଝିଲି ଦ୍ୱାରା ଆବୃତ, ନା ଦ୍ୱିସ୍ତରୀୟ ଝିଲି ଦ୍ୱାରା ଆବୃତ। ଦ୍ୱିସ୍ତରୀୟ ଝିଲି ଦ୍ୱାରା ଆପଣଙ୍କର ମାଇଟ୍ରୋକଣ୍ଡ୍ରିଆ ଅଙ୍ଗିକା ଆବୃତ ହୋଇ ରହିଥାଏ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ରହିଛି, ମାଇଟ୍ରୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ ଆମେ କ'ଣ କହିବା। ମାଇଟ୍ରୋକଣ୍ଡ୍ରିଆର ଯେଉଁ ଭିତର ରସପୂର୍ଣ୍ଣ ଅଂଶଟି ରହିଲା, ତାକୁ ଆମେ କହିଥାଉ ପିଲେ ମାଟ୍ରିକ୍ସ। ମାଟ୍ରିକ୍ସ ହେଉଛି ମାଇଟ୍ରୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶ। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ରହିଛି, ଯେଉଁ ମାଟ୍ରିକ୍ସ ଆମେ ଦେଖିଲେ, ସେ ମାଟ୍ରିକ୍ସରେ କ'ଣ ସବୁ ମିଶିକରି ରହିଥାଏ, କେଉଁ କେଉଁ ଉପାଦାନ ଥାଏ। ବିଭିନ୍ନ ପ୍ରକାର ଜୈବିକ ଅମ୍ଳ, ଏନ୍ଜାଇମ୍, ଲିପିଡ଼। ଲିପିଡ଼ର ଅର୍ଥ କ'ଣ, ଲିପିଡ଼ ହେଉଛି ଆପଣଙ୍କର ଇଂରାଜୀ ଶବ୍ଦ, ତାକୁ ଓଡ଼ିଆରେ କେଉଁ ଆମେ ଧାତୁସାର କହିପାରିବା, କେଉଁ ପ୍ରକାର ପୋଷକ ତତ୍ତ୍ୱ କହିପାରିବା, ଲିପିଡ଼ର ମାନେ ମୋତେ ବୁଝାଇବେ କମେଣ୍ଟ ବକ୍ସ ଜରିଆରେ। ମୁଁ ନିହାତି ଭାବରେ ମୋତେ କମେଣ୍ଟ କରିବା ଯେ ଲିପିଡ଼ର ମାନେ କ'ଣ ଓଡ଼ିଆରେ। ଏବଂ ପ୍ରୋଟିନ୍ ଅଣୁ ରହିଥାଏ, କ'ଣ କ'ଣ ରହିଥାଏ, ମାଟ୍ରିକ୍ସରେ ବିଭିନ୍ନ ଜୈବିକ ଅମ୍ଳ ରହେ, ଏନ୍ଜାଇମ୍ ରହେ, ଲିପିଡ଼ ରହେ ଏବଂ ପ୍ରୋଟିନ୍ ଅଣୁ ମଧ୍ୟ ଭରପୁର ପରିମାଣରେ ମାଟ୍ରିକ୍ସରେ ରହିଥାଏ। କ୍ରିଷ୍ଟି କ'ଣ, ତା'ପରେ ପ୍ରଶ୍ନ ଅଛି, କ୍ରିଷ୍ଟି କାହାକୁ କହିବା ବା କ୍ରିଷ୍ଟି କ'ଣ, କ୍ରିଷ୍ଟିର ଅର୍ଥ କ'ଣ। ଦ୍ୱିସ୍ତରୀୟ ଝିଲିର ଅନ୍ତଃ ଝିଲି, ଭଲରେ ବୁଝନ୍ତୁ, ଦ୍ୱିସ୍ତରୀୟ ଝିଲିର ଅନ୍ତଃ ଝିଲି ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। କ'ଣ ହୁଏ ନା, ଦ୍ୱିସ୍ତରୀୟ ଝିଲିର ଯେଉଁ ଅନ୍ତଃ ଝିଲି ରହିଲା, ଦ୍ୱିସ୍ତରୀୟ ଝିଲିର ଅନ୍ତଃ ଝିଲିଟି ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇକି କେମିତି ପଶେ, ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଏ ଯେଉଁ ଭାଙ୍ଗଟି ସୃଷ୍ଟି ହେଲା, ତାହାକୁ ଆମେ ପିଲେ କ୍ରିଷ୍ଟି ବୋଲି କହିପାରିବା। ତାହେଲେ ଏ ଯେଉଁ ଭାଙ୍ଗ ସୃଷ୍ଟି ହେଲା, ତାକୁ କ୍ରିଷ୍ଟି ବୋଲି କୁହାଯାଏ। ବୁଝିପାରିଥିବେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଯେଉଁ ଡ୍ୟାସ୍ପୂରଣ ରହିଲା ତାକୁ ଭଲରେ ବୁଝିବା। ମାଟ୍ରିକ୍ସରେ ଡ୍ୟାସ୍ ଏବଂ ଅନ୍ତଃ ଝିଲିରେ ଡ୍ୟାସ୍ କାର୍ଯ୍ୟ କରିଥାଏ, ତା ମାନେ ମାଟ୍ରିକ୍ସରେ କିଏ କାର୍ଯ୍ୟ କରେ ଏବଂ ଅନ୍ତଃ ଝିଲିରେ କିଏ କାର୍ଯ୍ୟ କରେ। ଆନ୍ସର୍ ଦେଖି ନିଅନ୍ତୁ, ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ମାଟ୍ରିକ୍ସରେ କାମ କରିଥାଏ ବା କାର୍ଯ୍ୟ କରେ। ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କିଏ, ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଅନ୍ତଃ ଝିଲିରେ କାର୍ଯ୍ୟ କରିଥାଏ। ଦେଖନ୍ତୁ ନେକ୍ସଟ କ'ଣ ରହିଲା, ଆମେ ଗୋଟେ ପ୍ରୋସେସ୍ ପଢ଼ିବା, ତାହାକୁ କହନ୍ତି ଗ୍ଲାଇକୋଲିସିସ୍, ଯାହାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମ ପଏଣ୍ଟ କ'ଣ ଦେଇଛି, ଏହି ପ୍ରକ୍ରିୟାରେ ଗ୍ଲୁକୋଜ୍ର ବିଘଟନ 2 ସୋପାନରେ ପରିଚାଳିତ ହୋଇଥାଏ। ଏହି ପ୍ରକ୍ରିୟାରେ କ'ଣ ଘଟିଥାଏ, ଗ୍ଲୁକୋଜ୍ର ବିଘଟନ ହୋଇ 2 ସୋପାନରେ ପରିଚାଳିତ ହୋଇଥାଏ। ପ୍ରଥମ ସୋପାନ କଥା ଦେଖିବା, ପ୍ରଥମ ସୋପାନରେ କ'ଣ ହୋଇଥାଏ, ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଫଳରେ କ'ଣ ହୁଏ ନା, 2-3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୋଇଥାଏ। ପ୍ରଥମ ସୋପାନରେ ଆପଣଙ୍କର 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଅଣୁଟି ATP ଗ୍ରହଣ କରିବା ଫଳରେ ତାହା ଉଦ୍ଦୀପିତ ହୁଏ, ଯାହାଫଳରେ କି 2-3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୋଇଥାଏ। ବୁଝିପାରିଥିବେ, ତାପରେ ଦେଖିବା ଦ୍ୱିତୀୟ ସୋପାନରେ କ'ଣ ଘଟଣା ଘଟିଥାଏ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଯେତିକି ରହିଲା, ପ୍ରତ୍ୟେକ 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳ ନାମରେ ଗୋଟିଏ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୋଇଥାଏ। କ'ଣ ହୁଏ, ଦ୍ୱିତୀୟ ସୋପାନରେ ପ୍ରତ୍ୟେକଟି 3 କାର୍ବନଯୁକ୍ତ ଶର୍କରା କ'ଣ କରନ୍ତି ନା, ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପାଇରୁଭିକ ଅମ୍ଳ ନାମରେ ଗୋଟିଏ 3 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳରେ ପରିଣତ ହୋଇଥାନ୍ତି। ତାପରେ ଦେଖନ୍ତୁ ଏଠି କ'ଣ କ'ଣ ସୃଷ୍ଟି ହୁଏ ଦ୍ୱିତୀୟ ସୋପାନରେ। ଏହି ଦ୍ୱିତୀୟ ସୋପାନରେ ଶକ୍ତି ମୁଦ୍ରା ATP ଓ ବିଜାରିତ ସହକାରକ NADH ତା'ର ଫୁଲ୍ ଫର୍ମ କ'ଣ ଭଲ ଭାବରେ ଦେଖିନିଅନ୍ତୁ, ତାହା ଉତ୍ପନ୍ନ କରିଥାନ୍ତି। ତେଣୁ ଏହି ଦ୍ୱିତୀୟ ସୋପାନରେ ଶକ୍ତି ମୁଦ୍ରା ATP ଓ ବିଜାରିତ ସହକାରକ NADH ଉତ୍ପନ୍ନ ହୋଇଥାଏ, ଏହି ଦ୍ୱିତୀୟ ପର୍ଯ୍ୟାୟରେ ମନେ ରଖନ୍ତୁ। ତାପରେ ଆମେ ଦେଖିବା ଏକ ପଏଣ୍ଟକୁ ଭଲ ଭାବରେ ଡିସ୍କସନ୍ କରିବା, କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା କ'ଣ ଘଟିଥାଏ।
तो प्रथम देखा वायु अपजीवी शोषण बा सुरासार किण यटा लिखे ऋण ओके ऋण ये लिखाही नहीं किसी मुझे लिखिपारे प्रिंटिंग हो पारानी से टाइपिंग हो पारानी से छाड़ी पे ये कौन कह किणन वायु अपजीवी शोषण बा सुरासार किणन क्या आम कहीपर तो देखि निे बड़ लेंदी रही भलि बुझा अम्लजान अनुपस्थित ईस्ट परी अणुजीव कोषरे ओके अम्लजान बिना ईस्ट परी केतेक अणुजीव ताहांको कोषरे पायरुविक अम्ल केते युक्त पायरुविक अम्ल जो रहिला दुई कार्बन युक्त इथानल बा सुरासारर परिणत हुए केते कार्बन युक्त दुई कार्बन युक्त इथानल बा सुरासारर से माने परिणत हुंती एथिरे कोन हुए एथिरे एक अंगारकाम्ल ता सहित अल्प किछि शक्ति निर्गत हुए मन रख ए जो प्रक्रिया रे कोन हुए किछि अंगारकाम्ल ता सहित अल्प किछि परिमाणर शक्ति निर्गत होइथाय एहाकू वायु अपजीवी शोषण बा एही श्वसनटिकु वायु अपजीवी शोषण कहा जाय भलर बुझि पारथिबे नेक्स्ट मूव करबा नेक्स्ट कोन रहिछि काबुला बा जो कहिबा क्रैम्प कोन काबुला बा क्रैम्प कोन किभली भाव सृष्टि हुए ये काबुलाटी अम्लजान अभाव रे बा अल्प परिमाणर अम्लजान द्वारा पायरुविक अम्ल केते कार्बन विशिष्ट ना तीन कार्बन विशिष्ट लाक्टिक अम्ल रे परिणत हुए हेटे आमर इथानल अम्ल रे परिणत होइथिला पूर्वरु एबे आपणकर रहिला कोन ना काबुला जेतले सृष्टि हुए बा क्रैम्प सृष्टि हुए सेतेबेले अम्लजान अभाव बा अल्प परिमाणर अम्लजान ता पूर्वरु आमे पढ़िथिले पिले मन रखिछ जे अम्लजान बिना एबे पढ़ुचे अम्लजान अभाव रे किंतु अल्प परिमाण अम्लजान रहुचि सेही प्रकार रे बा सेही सिस्टम रे आपणकर तीन कार्बन युक्त लाक्टिक अम्ल रे परिणत हुए एहा पेशी कोषरे संगठित हुए मन रख काबुलाटा कौटी हुई थाए क्रैम्प कौटी हुई थाए पेशी कोषरे संगठित हुई थाए जहाद्वारा कि समय समय आमर मांसपेशी जो रही थाए मसल्स गुड़िक रही थाए ता संकोचन बा काबुला हुई थाए मन रहला ता संकोचन हो जाए थाए शिथिल हो जाए थाए एवं काबुला बा क्रैम्प गठित हुई थाए बुझी पाइले तो ये जो आपणकर जो काबुला केतेबेले सृष्टि हुई थाए भलर बुझी पाइले अम्लजान अभाव रे अम्लजान अल्प परिमाण रही पायरुविक अम्ल तीन कार्बन विशिष्ट लाक्टिक अम्ल रे बा लाक्टिक एसिड रे परिणत होता है और यह पेशीकोष रे संगठित बा गठित होता है जहाद्वारा समय समय आमर कौन हुए मांसपेशी संकोचन हुए बा काबुला सृष्टि होता है तापर देखिबा पिले अम्लजान उपस्थिति रे आमर उपस्थिति रे कौन आसता है ना कौ श्वसन पिले वायु उपजीवी श्वसन भलर बुझी पाइले वायु उपजीवी श्वसन तो ताकु भल भाव बुझेबा बा से श्वसनटी कौन जानिबा अम्लजान उपस्थिति रे पायरुविक अम्ल माइट्रोकोंड्रिया को प्रवेश करथाय कोठी प्रवेश करथाय ना पायरुविक अम्ल आमर जो रहिला पायरुविक एसिड ताहा माइट्रोकोंड्रिया रे प्रवेश करे एवं विभिन्न जैव रासायनिक क्रिया बा विभिन्न प्रकार केमिकल क्रिया माध्यम रे शक्ति मुक्त हेबा सह कौन कराए अंगारकाम्ल और जल निर्गत करिथाय एहाकु वायु उपजीवी शोषण आमे कहि परिबा बुझि पाइले वायु उपजीवी शोषण कौन वायु उपजीवी शोषण होउछि अम्लजान दरकार पड़िथाय एवं पायरुविक अम्ल कौन करे ना पायरुविक अम्ल आपणकर माइट्रोकोंड्रिया को प्रवेश करे बा पसिथाय एवं विभिन्न जैव रासायनिक क्रिया माध्यम रे शक्ति मुक्त हेबा सहित बा शक्ति मुक्ति करबा सहित अंगारकाम्ल एवं जल निर्गत करिथाय एही प्रोसेसटा को कहा जाय वायु उपजीवी शोषण भलर बुझि पारिले तो यह भिडियो माध्यम से यह सब आपण मानक सहित आलोचना करा गला जदि भिडियोटी भल लगी लाइक करदे।